1 ବର୍ଷ ପୂର୍ବରୁ ପଲ୍ଲା ମୌଜାର ଲାଙ୍ଗୁଡ଼ି ଠାରେ ପ୍ରଭୁ ରାମଚନ୍ଦ୍ରଙ୍କର ଭବ୍ୟ ମନ୍ଦିର ନିର୍ମାଣ ପାଇଁ ଦିଆଯାଇଥିଲା ଶୁଭ। ମହା ଆଡମ୍ବରରେ କାର୍ଯ୍ୟ ହୋଇ 2 ହାତ ମାଟି ଉପରକୁ କାନ୍ଥ ଉଠି କାର୍ଯ୍ୟ ବନ୍ଦ ହୋଇଛି। କାରଣ ଅନୁଦାନ ଅର୍ଥରେ ଯାହା କାମ ହେବା ପରେ ଆଉ ଅନୁଦାନ ଓ ସାହାଯ୍ୟ ମିଳୁନାହିଁ। ପୂର୍ଣ୍ଣାଙ୍ଗ ମନ୍ଦିର ପାଇଁ ଅପେକ୍ଷା କରିଛନ୍ତି ପଲ୍ଲା ଗ୍ରାମବାସୀ। ସ୍ଥୂଳତଃ ଲାଙ୍ଗୁଡ଼ିକୁ ନେଇ ଅନେକ ପ୍ରଶ୍ନ ଉଠେ। ଷୋଳ ନମ୍ବର ଜାତୀୟ ରାଜପଥ ଠାରୁ ଲାଙ୍ଗୁଡ଼ି ପର୍ଯ୍ୟନ୍ତ ନାହିଁ ପକ୍କା ରାସ୍ତା। ମନ୍ଦିର ନିର୍ମାଣ ପରେ ଭକ୍ତ ସେଠାକୁ ଯିବେ କିପରି? ଚିନ୍ତା କରିବାକୁ ଅଛି ଲାଙ୍ଗୁଡ଼ିର ପୃଷ୍ଠଭୂମି ଉପରେ। ବୌଦ୍ଧ କାଳରେ ବରୁଣେଇ ଉପରେ ଥିବା ଗୁମ୍ଫା ମଧ୍ୟରେ ବୌଦ୍ଧ ଭିକ୍ଷୁ ଓ ସନ୍ନ୍ୟାସୀ ମାନେ ରହୁଥିଲେ। ଯାହାର ପ୍ରମାଣ ସେଠାର ଶିଳାଲିପିରୁ ସ୍ପଷ୍ଟ ଜଣାପଡ଼େ। ସେହି ବୌଦ୍ଧ ଭିକ୍ଷୁମାନେ ପାହାଡ଼ ଉପରୁ ଓହ୍ଲାଇ ସମତଳ ଅଞ୍ଚଳ ଲାଙ୍ଗୁଡ଼ିରେ ଧ୍ୟାନ ଓ ତର୍ପଣ କରୁଥିଲେ। ଏହାର ଉଦାହରଣ ସେଠାରେ ଥିବା 3ଟି ଛୋଟ ଛୋଟ କୁଣ୍ଡ ଓ ଏକ ପାଦ ଘଷା ଭଳି ଦେଖାଯାଉଥିବା ଛୋଟିଆ ସ୍ଥାନ, ଯାହାକୁ ଆଜି ଲୋକମାନେ ମାତା ସୀତାଙ୍କ ପାଦ ଘଷା ସ୍ଥାନ ବୋଲି କୁହନ୍ତି। ରାମାୟଣ ଯୁଗର କୌଣସି ଐତିହାସିକ ତଥ୍ୟ ବା ପୋଥି ନାହିଁ ଯାହା ରାମାୟଣ ଯୁଗକୁ ପ୍ରମାଣିତ କରିବ। ପରବର୍ତ୍ତୀ ଦିନରେ ଶୈବ ଧର୍ମାବଲମ୍ବୀଙ୍କ ବୃଦ୍ଧି ହେତୁ ଏହି ସ୍ଥାନଟି ବୌଦ୍ଧ ଭିକ୍ଷୁ ଓ ସନ୍ନ୍ୟାସୀ ମାନେ ପରିତ୍ୟାଗ କରିଥିଲେ। ଯଦି ଆମେ ଇତିହାସକୁ ତର୍ଜମା କରିବା ତେବେ ଏଠାରେ ନଅର ଗଢ଼ିବା ପାଇଁ ରାମଚନ୍ଦ୍ର ଦେବ ପ୍ରୟାସ କରି ବିଫଳ ହୋଇଥିଲେ। ଏଠାରେ ଅନେକ ଦିନ ଧରି ଦୈବୀ ପୂଜା ଓ ନରବଳି ଦେବାର ଐତିହାସିକ ତଥ୍ୟ ପ୍ରମାଣ ରହିଛି। ଯାହାର ବଡ଼ ପ୍ରମାଣ ହେଉଛି ଏଠାରେ ପୂର୍ବେ ପଲ୍ଲା ଗ୍ରାମବାସୀ ଓ ଆଖପାଖ ଅଞ୍ଚଳର ଲୋକେ ହାଣ୍ଡି ଭଙ୍ଗା ଜାତ କରୁଥିଲେ। ତନ୍ତ୍ର ସାଧନାରେ ହାଣ୍ଡି ଭଙ୍ଗା ଜାତ ଏକ ପ୍ରମୁଖ ଅଂଶ ବୋଲି ଧରାଯାଏ। କାରଣ ଖାଦ୍ୟ ଗ୍ରହଣ ପରେ ସେଇଠାରେ ହାଣ୍ଡିକୁ ଭଙ୍ଗା ଯାଇଥାଏ ପ୍ରେତ ଓ ଚଣ୍ଡୀ ଚାମୁଣ୍ଡାଙ୍କ ପାଇଁ। ଯେଉଁମାନେ ଏଠାରେ ରାମ ମନ୍ଦିର ନିର୍ମାଣ କରିବାକୁ ନିଷ୍ପତ୍ତି ନେଲେ ସେମାନେ କେବେ ଏହାର ସମୟ କାଳ ଓ ସ୍ଥାନର ବୈଦିକ ଧର୍ମାନୁସାରେ
ଯାଞ୍ଚ କରିଛନ୍ତି କି? ଏଠାରେ ଚିରସ୍ରୋତା ଲାଙ୍ଗୁଡିର ଝରଣା ପାଣିର ଉପଯୋଗ ନ ହୋଇ ସ୍ଥାନୀୟ ଲୋକେ ଗାଧେଇବା ପରେ ପାଣି ଗୁଡ଼ିକ ଜଙ୍ଗଲ ମଧ୍ୟ ଦେଇ ବାଜପୁର ଆଡ଼କୁ ଚାଲିଯାଏ। ଏହି ନିର୍ମଳ ଜଳର ସଂରକ୍ଷଣ ପାଇଁ ଜଳସେଚନ ବିଭାଗ ବନ୍ଧ ନିର୍ମାଣ କରି କାହିଁକି ଅଧାରୁ ବନ୍ଦ କଲେ ତାହା ରହସ୍ୟ ଘେରରେ। ଯଦି ମନ୍ଦିର ନିର୍ମାଣ ଅର୍ଥରେ କେନାଲ କରି ପଲ୍ଲା ପାନବରଜ ତୋଟାପଡ଼ା ଗ୍ରାମକୁ ପାଣି ଆସିବା ପାଇଁ ବ୍ୟବସ୍ଥା କରାଯାଇଥାନ୍ତା, ତେବେ ଆଜି ପଞ୍ଚାୟତଟି ଶସ୍ୟ ଶ୍ୟାମଳାରେ ହସି ଉଠୁଥାନ୍ତା। ଏ ସମ୍ପର୍କରେ ଗ୍ରାମବାସୀ ଓ ପଞ୍ଚାୟତ ସମ୍ପୂର୍ଣ୍ଣ ନିଷ୍କ୍ରିୟ କାହିଁକି? ଜଳସେଚନ ବିଭାଗ ଦ୍ୱାରା ନିର୍ମିତ ହୋଇଥିବା କେନାଲଟି 16 ନମ୍ବର ଜାତୀୟ ରାଜପଥ କଡ଼ରେ ହିଁ ବନ୍ଦ ହୋଇଛି। ଏହା ଅନାବନା ଗଛ ଦ୍ୱାରା ଭର୍ତ୍ତି ହୋଇ ଅଧୁନା ନିର୍ମିତ ହେଉଥିବା ଡ୍ରେନ୍ ସହିତ ମିଶା ଯାଇଛି। ଜାତୀୟ ରାଜପଥ ବିଭାଗର କ'ଣ ଉଦ୍ଦେଶ୍ୟ ରହିଛି ଏହି ଡ୍ରେନ୍ ସମ୍ପର୍କରେ, ଯାହାର ଉତ୍ତର ବୋଧେ କାହା ପାଖରେ ନଥିବ। ଲାଙ୍ଗୁଡି ନିକଟରେ ପ୍ରସ୍ତାବିତ ମନ୍ଦିର ପାଖରେ ଜଣେ ଆଦିବାସୀ ଦୀର୍ଘ ଦିନ ଧରି ଜରି ଟାଣି କୁଡ଼ିଆଟିଏ କରି ପୂର୍ଣ୍ଣାଙ୍ଗ ମନ୍ଦିରକୁ ଅପେକ୍ଷା କରିଛନ୍ତି। ଏକ ତନ୍ତ୍ରପୀଠରେ ପ୍ରଭୁ ରାମଚନ୍ଦ୍ରଙ୍କ ମନ୍ଦିର ନିର୍ମାଣରେ କେଉଁ ଅପରିମାଣଦର୍ଶୀ ବ୍ୟକ୍ତିଙ୍କର ହାତ ରହିଛି, ତାହା ସେମାନେ ନିଜେ ନିଜକୁ ପଚାରିବା ଉଚିତ। ହିନ୍ଦୁ ଧର୍ମାନୁସାରେ ଅର୍ଦ୍ଧନିର୍ମିତ ମନ୍ଦିର ଅଧିକ ଦିନ ରହିଲେ ତାହା ଅନେକ ବିପଦର ସଂକେତ ଆଣେ। ଆନ୍ଦୋଳନ ଓଡ଼ିଶା ଏତିକି ଆଶା କରେ କି ମନ୍ଦିର ଯେଉଁମାନଙ୍କ ପ୍ରଚେଷ୍ଟାରେ ହେଉ ପଛେ, କିନ୍ତୁ ଲାଙ୍ଗୁଡିର ମହାତ୍ମ୍ୟ ଓ ସ୍ଥାନଟିର ଉତ୍ତରୋତ୍ତର ଉନ୍ନତି ହେଉ।